Welcome to my channel. ଆଉ ଆଜି ଜାଣିବା ସଫଳ ବିଜନେସ୍ ହେବା ପାଇଁ ତରିକା। ଗୋଟିଏ ଫାଷ୍ଟ କଥା, ଗୋଟେ ସ୍ପଷ୍ଟ ଲକ୍ଷ୍ୟ ରଖିବା। ତୁମେ ବିଜନେସ୍କୁ କେଉଁଠି ନେବାକୁ ଚାହୁଁଛ, ସେ ବେପାର ପ୍ଲାନ୍ କର। ମିନିମମ୍ ଗୋଟେ ବର୍ଷରୁ 2 ଆଉ ଲଙ୍ଗ୍ ଟର୍ମ ହେଉଛି 5ରୁ 10 ବର୍ଷ ଲକ୍ଷ୍ୟ ରଖିବା ଦରକାର। ମାର୍କେଟ ରିସର୍ଚ୍ଚ, କଷ୍ଟମର କ'ଣ ଚାହୁଁଛି ସେ ବୁଝିବା। କମ୍ପିଟିଟର୍ ମାନେ କ'ଣ କରୁଛନ୍ତି, ତାହା ଷ୍ଟଡ଼ି କର। ଡିମାଣ୍ଡ ସପ୍ଲାଏକୁ ମ୍ୟାଚ୍ କରି ଆଇଡ଼ିଆ ବିଲ୍ଡ କର। ଛୋଟ ଷ୍ଟାର୍ଟ, ବଡ଼ ଗ୍ରୋଥ୍। ଆଉ ପ୍ରଥମେ ଛୋଟରୁ ଆରମ୍ଭ କର। ରିସ୍କ ଛୋଟ ରହିବା ଦରକାର। ଯେବେ ସିଷ୍ଟମ୍ ଠିକ୍ ଚାଲିବ, ଏକ୍ସପାନ୍ସନ୍ କର। 4 ନମ୍ବର, ଫାଇନାନ୍ସିଆଲ୍ ଡିସିପ୍ଲିନ୍। ପ୍ରଫିଟ୍ ଆଉ ଖର୍ଚ୍ଚ ରେକର୍ଡ଼ ରଖ। ଯାହା କମେଇବ, ସବୁ ଖର୍ଚ୍ଚ କରିବନି, ସେଭିଂ ଆଉ ଇନଭେଷ୍ଟ କର। ଆଉ 5 ନମ୍ବରରେ ରହିଲା କଷ୍ଟମର ସାଟିସ୍ଫ୍ୟାକ୍ସନ୍। କଷ୍ଟମରକୁ ଭ୍ୟାଲ୍ୟୁ ଆଇଡ଼ିଆ ପାଇଁ ଆଣନ୍ତୁ। ସର୍ଭିସ୍, ପ୍ରଫିଟ୍ ରିପିଟ୍ କର। ହାପି କଷ୍ଟମର ମାନେ ରିପିଟ୍ ରିଫେରାଲ୍ ମଧ୍ୟ ଦେବେ, ବିଜନେସ୍ ଦିଅନ୍ତି। ଆଉ ନେଟୱାର୍କ ଆଉ ରିଏଲ୍ ଟାଇମ୍ ବିଲ୍ଡ କରନ୍ତୁ। ଭଲ ଲୋକଙ୍କ ସହିତ ମିଶନ୍ତୁ। ମେଣ୍ଟର ଆଉ ସକ୍ସେସଫୁଲ୍ ବିଜନେସ୍ ମାନଙ୍କ ଆଡ଼ଭାଇସ୍ ନିଅନ୍ତୁ। ଆଉ କଣ୍ଟିନ୍ୟୁଅସଲି ଲର୍ଣ୍ଣିଂ କରନ୍ତୁ। ନୂଆ ଟେକ୍ନୋଲୋଜି, ନୂଆ ଷ୍ଟ୍ରାଟେଜି ଶିଖିବା। ବୁକ୍, ସେମିନାର, ଅନଲାଇନ୍ କୋର୍ସ ଉପରେ ଇନଭେଷ୍ଟ କର। Hardwork plus smart work. ଧୀରେ ଧୀରେ ସ୍ମାର୍ଟ ସିଷ୍ଟମ୍ ବିଲ୍ଡ କର। ତୁମେ ନଥିଲେ ବି ବିଜନେସ୍ ସକ୍ସେସଫୁଲ୍ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଭଳି ନୂଆ ନୂଆ ବିଜନେସ୍ ପାଇଁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।